ପଛେ କ'ଣଟା ଏଇଟା କ'ଣ ଆଳୁଦମ କରି ରାତିରେ କୁନି ଆଳୁ ହଁ ଆଜି ଛୋଟ ଆଳୁ ଗୋଟେ ଆଳୁଦମ କରିବି ରାତି ସହିତ ରାତିରେ ରୁଟି ସହିତ ସିମ୍ପଲ୍ ପୁରା ଏକଦମ ନା ବହୁତ ଅଳ୍ପ ହେଲେ ଅଦା ଶୁଖିଲା ଲଙ୍କା ଟମାଟୋ ଦେଇକି ପ୍ରଥମେ ପ୍ରେସରରେ ଅଧ ତାଟିଏ ପାଣି ଆଉ ଲୁଣ ଅଧ ଚାମଚ ଦେବା ତାପରେ ଆଜି ମୁଁ ଆଳୁଦମ କରିବି କାରଣ ରାତିରେ ଟିକେ ଲିକ୍ୱିଡ଼ ତରକାରୀ କରି ନା ରୁଟି ଖାଇବା ପାଇଁ ତାପରେ ଛୋଟ ଛୋଟ ଆଳୁ ଗୁଡ଼ା ମୁଁ କ'ଣ କରିଛି ପାଣିରେ ଥରେ ଧୋଇ ଦେଇଥିଲି ତାପରେ ଆଉ ଥରେ ଦ୍ୱିତୀୟ ପାଣିରେ ଧୋଇଛି ତାକୁ ଦି ଫାଳ କରି ଏମିତି କାଟିକି ରଖାଯିବ ତାପରେ ଦୁଇ ଫାଳ ଛୋଟ ଆଳୁ ତ ଦୁଇ ଫାଳ କରି କାଟିକି ରଖାଯିବ ତାପରେ ତାକୁ ସବୁ ପ୍ରେସର କୁକରରେ ଦେଇ ଦିଆଯିବ ପ୍ରେସର କୁକରରେ ଦେଇ ଦିଆଯିବ ତାପରେ କ'ଣ କରାଯିବ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଆସିବ ତାପରେ ସିମ୍ କରିଦେବେ 5 ମିନିଟ୍ ପାଇଁ ଗୋଟେ ହୁଇସିଲ୍ ଆସିସାରିଲା ପରେ 5 ମିନିଟ୍ ସିମ୍ରେ ବସାଇଦେଲେ ଆଳୁ ହେଇଯିବ ତାପରେ ମୁଁ ତରକାରୀ କରିବାଟା ଆଳୁ ଥଣ୍ଡା ହେଲେ ଦେଖିବି ଦେଖୁନ ଆଳୁ ସିଝି ହେଇଛି ଆଳୁରେ ଏବେ ଚୋପା ଛଡ଼େଇବା ଆଳୁରେ ବି ଆମେ ଚୋପା ଛଡ଼େଇବା ଆଳୁ ପୁରା ସିଝିଯାଇଛି ଲୁଣ ଦେଇକି ସିଝିছে ଆଉ ଅଲଣା ଲାଗିବନି ବହୁତ ଗରମ ହେଇଛି ଟିକେ ଥଣ୍ଡା ହେଲେ ଆସ୍ତେ ଆସ୍ତେ ଥଣ୍ଡା ହେଇଯିବ ପ୍ରଥମେ କରେଇ ବସାଇବା କରେଇଟା ଟିକେ ଗରମ ହେବା ପର୍ଯ୍ୟନ୍ତ ରହିବ କରେଇ ଟିକେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ କରେଇଟା ଗରମ ହେଇସାରିଲା ପରେ ତେଲ କରେଇଟା ଗରମ ହଉ ଟିକେ ଗରମ ହେଲା ପରେ 2 ଚାମଚ ତେଲ ଦେବା ସୋରିଷ ତେଲ ଗରମ ହେଲା ପରେ 2ଟା ଶୁଖିଲା ଲଙ୍କା ପକାଇବା ଶୁଖିଲା ଲଙ୍କା ପକାଇ ସାରିଲା ପରେ ଟିକେ ଗରମ ହେଲା ପରେ ଜିରା ଟିକେ ପକାଇବା ଜିରା ଅଧ ଚାମଚ ଜିରା ଫୁଟିଗଲା ପରେ ଆମେ ଅଦା ଛେଚା ଅଧ ଚାମଚ ପକାଇବା ଅଦା ଟିକେ ଭାଜି ହେଇଗଲା ପରେ କଞ୍ଚା ଅଂଶ ଟିକେ ମରିଗଲା ପରେ ଛୋଟ ଛୋଟ ଟମାଟୋ 2ଟା ଟମାଟୋ ସଫ୍ଟ ହେବା ପାଇଁ ତରକାରୀ ଅନୁସାରେ ଲୁଣ ପକାଇଦେବା ଅଧ ଚାମଚ ଲୁଣ ପକାଇଦେବା ତାପରେ ଅଧ ଚାମଚ ଲୁଣ ପକାଇବା ହଳଦୀ ବି ଅଧ ଚାମଚ ପକାଇଦେବା ତାପରେ ତାକୁ ଟିକେ ନରମ ଜାଳିଲେ କରିଦେବା ସଫ୍ଟ ହେଲା ପରେ ଟମାଟୋ ସଫ୍ଟ ହେଇଯିବ बहुत जाए टमाटो सब ना नाड़ी नाड़ी कर टमाटो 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 मिक्स हो कषाक्ति कर कषि हो 3 जाड़े कषिदेगा
ରଙ୍ଗ ଦେଖାଯିବା ପାଇଁ କିଛି ଅଧ ଚାମଚ ଲାଲ ଲଙ୍କା ଦେବା। ଏଇଟା ରଙ୍ଗ ଲଙ୍କା। ଆଳୁ ତରକାରୀଟା ଟିକେ ଲାଲ ଲାଲ ଦେଖାଯିବ। ତେଲ ଉଠି ସାରିଲା ପରେ 2-3 ଚାମଚ ପାଣି ଦେବା। ତାପରେ ନିରାମିଷ ବନେଇବି। ପିଆଜ ରସୁଣ କିଛି ପକେଇନି। ପ୍ରାୟ ରାତିରେ ମୁଁ ବିନା ପିଆଜ ରସୁଣ ପ୍ରାୟ ବହୁତ ସମୟ କରେ। ଭଲରେ ଟମାଟୋ ଯେମିତି ଗ୍ରାଇଣ୍ଡିଙ୍ଗ ତ ହେଇନି ନା, ଟମାଟୋ ଯେମିତି ଖୁସୁଣିରେ ପୁରା ଖୁସୁଣିଆ କରେଇରେ ପୁରା ମିଶିଯିବ। ସେମିତି କଷିବାକୁ ହବ, ମିଶିଯିବ ସେ ଦେଲେ ଗ୍ରାଇଣ୍ଡର ତ ଏତେ ଗୋଟେ ବାସ୍ନା ହୁଏ। ବାବୁ ତ ଭଲ ପାଆନ୍ତିନି ନା ବେଶୀ, ମୋତେ ଏମିତି କରିବାକୁ ହୁଏ। ଆଉକୁ ପକେଇଲା ପରେ ଆଉ ଟିକେ କଷିଦେବା 2 ମିନିଟ୍ ଆଡ଼େ ଜାଳ ଦେବା। ଏବେ କଷି ହେଇଯିବ। କଷେଇଲା ପରେ କଷି କଷିବାକୁ ହେବ। ତାକୁ 2-3ଟା ଆଳୁ କେମିତି ଭାଙ୍ଗିଦେବ। 3-4ଟା ଆଳୁ କେମିତି ଭାଙ୍ଗିଦେବା ସାଇଡ଼ରେ। ତରକାରୀଟା ବହଳିଆ ହେଇଯିବ ଆଉ। ମସଲା ପଡ଼ିନି ବେଶୀ ତ ରାତିରେ ରୁଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତାପରେ କଷା କଷି 2 ମିନିଟ୍ ହେଲା ପରେ ଟିକେ ପାଣି ଦେଇଦେବା। ନିଜର ଲିକ୍ୱିଡ଼ ଅନୁସାରେ ତାଟିଏ ପାଣି ଦେଇଦେବା। ସିଏ 5 ମିନିଟ୍ ଫୁଟିବ। ଆମେ ତ ଲୁଣ ହଳଦୀ ଦେଇଦେଇଛେ ନା, ଆଉ କିଛି ଦେବାକୁ ହବନି। ପାଞ୍ଚ ମିନିଟ୍ ଫୁଟିବ। ଫୁଟି ଟିକେ ବହଳିଆ ହେଇଯିବ। କିନ୍ତୁ କଲର୍ ଆସିଲାଣି, ରଙ୍ଗ ଦେଇଛି ତ ରଙ୍ଗ ଲଙ୍କା, ସେଥିପାଇଁ। ତରକାରୀ ଟିକେ ବହଳିଆ ହେଇ ଆସିଲାଣି। ଭଲରେ ଟିକେ ବହଳିଆ ଆସିବ। ଇଏ ପୁଣି ଥଣ୍ଡା ହେଲେ ପୁଣି ଟାଣ ହେଇଯିବ। ତାପରେ ଧଣିଆ ପତ୍ର ମିଶାଇଦେବ। ଧଣିଆ ପତ୍ର ମିଶାଇକି ବନ୍ଦ କରିଦେବ। ये हूँ मोर आलू तरकारी।